ଥରେ ଗୋଟିଏ ସାଇକୋଲୋଜି ପ୍ରଫେସର, ମନୋବିଜ୍ଞାନ ପ୍ରଫେସର, ଅଡ଼ିଟୋରିୟମରେ ଫୁଲ୍ ହେଇଥିବା ଷ୍ଟୁଡେଣ୍ଟସମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବା ମାନସିକ ଚାପକୁ କିପରି ଭାବେ ପରିଚାଳନା କରାଯିବ ସେହି ବିଷୟରେ ଶିକ୍ଷା ଦେଉଥିଲେ। ସେ ଗୋଟିଏ ଗ୍ଲାସରେ ଅଧା ପାଣି ଫୁଲ୍ କରି ଷ୍ଟୁଡେଣ୍ଟସମାନଙ୍କୁ ପ୍ରଶ୍ନ କଲେ, ଏହି ପାଣି ଗ୍ଲାସଟିର ଭାରି ବା ଓଜନ କେତେ? ଷ୍ଟୁଡେଣ୍ଟସମାନେ ଜୋର ପାଟିରେ ବିଭିନ୍ନ ପ୍ରକାର ଆନ୍ସର ଦେଲେ, ବିଭିନ୍ନ ପ୍ରକାର ଉତ୍ତର ଦେଲେ। ତାପରେ ସେହି ପ୍ରଫେସରଟି କହିଲେ, ଏହି ଗ୍ଲାସଟି କେତେ ଭାରି ଅଟେ, ଏହି ଗ୍ଲାସଟିର ଓଜନ କେତେ ଅଟେ, ତାହା କିଛି ଫରକ ପଡ଼େ ନାହିଁ, ତା ସହିତ କିଛି ମତଲବ ନାହିଁ, ତା ସହିତ କିଛି ସମ୍ବନ୍ଧ ନାହିଁ। It doesn't matter what is the weight of this glass of water. ଫରକ ପଡ଼ିଥାଏ ମୁଁ ଏହି ଗ୍ଲାସଟିକୁ କେତେ ସମୟ ଧରି ରଖିବି। ସବୁକିଛି ନିର୍ଭର କରେ ମୁଁ ଏହି ଗ୍ଲାସଟିକୁ କେତେ ସମୟ ଧରି ରଖିବି। ଉଦାହରଣ ସ୍ୱରୂପ, ମୁଁ ଯଦି ଏହି ଗ୍ଲାସଟିକୁ 2 କିମ୍ବା 3 ମିନିଟ୍ ଧରି ରଖେ, ଏହାର କୁପ୍ରଭାବ ମୋତେ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଠିକ୍ ଅଟେ। ଯଦି ମୁଁ ଏହି ଗ୍ଲାସଟିକୁ 1 ଘଣ୍ଟା ଧରି ରଖିବି, ତେବେ ମୋ ବାହୁ ଏବଂ ହାତ ବିନ୍ଧିବା ଆରମ୍ଭ କରିବ। ମୁଁ ମୋ ହାତ ଏବଂ ବାହୁରେ ବ୍ୟଥା ଅନୁଭବ କରିବା ଆରମ୍ଭ କରିବି। ଆଉ ଯଦି ମୁଁ ଏହି ଗ୍ଲାସଟିକୁ 1 ଦିନ ପୁରା ଧରି ରଖିବି, ପୁରା ଦିନ ଧରି ରଖିବି, ତେବେ ମୋ ହାତ ଅଚଳ ହେଇଯିବ, ମୋ ହାତରେ ଜଡ଼ ଧରିବା ଆରମ୍ଭ କରିବ। ମୋତେ ଗୋଟିଏ ଏହି ପ୍ରକାର ଅନୁଭବ ହେବ କି ମୁଁ ଏହି ଗ୍ଲାସଟିକୁ କେତେବେଳେ ଫୋପାଡ଼ି ଦେବି, ମୁଁ ଏହି ପାଣି ଗ୍ଲାସଟିକୁ କେତେବେଳେ ଫିଙ୍ଗି ଦେବି। ପ୍ରତ୍ୟେକ ସ୍ତରରେ ଏହି ଗ୍ଲାସଟିର ଓଜନ ବା ଏହି ଗ୍ଲାସଟିର ଭାରି କେତେ ଅଛି ତାହା ଫରକ ପଡ଼େ ନାହିଁ। ଫରକ ପଡ଼ିଥାଏ ମୁଁ ଯେତେ ଲମ୍ବା ସମୟ ଏହାକୁ ଧରି ରଖିବି, ମୋତେ ତାହା ସେତିକି କଷ୍ଟ ଦେବ, ମୋତେ ତାହା ସେତିକି ଯନ୍ତ୍ରଣା ଦେବ। Longer I hold it, the heavier it feels to me. ସବୁ ଷ୍ଟୁଡେଣ୍ଟସ୍ ମାନେ ପ୍ରଫେସରଙ୍କ କଥାରେ, ପ୍ରଫେସରଙ୍କ ଶିକ୍ଷାରେ ସହମତ ପ୍ରକାଶ କରି ମୁଣ୍ଡ ହଲେଇଲେ। ତାପରେ ସେହି ପ୍ରଫେସରଟି ସେମାନଙ୍କୁ କହିଲେ, ତୁମ ଚିନ୍ତା ଏବଂ ମାନସିକ ଚାପ ଠିକ୍ ଏହି ପାଣି ଗ୍ଲାସ ପରି। ତୁମେ ଯଦି ଏହାକୁ ଅଳ୍ପ ସମୟ ଭାବିବ, ତାର କୁପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। ଆଉ ଯଦି ତୁମେ ଏହାକୁ ଟିକେ ଲମ୍ବା ସମୟ ଭାବିବ, ତେବେ ତୁମେ ଏହାର କୁପ୍ରଭାବକୁ ଅନୁଭବ କରିବା ଆରମ୍ଭ କରିବ। ତୁମ ମନରେ ଥିବା ଶାନ୍ତିକୁ ହରାଇ ବସିବ, ତୁମର ମନ ବିଦୀର୍ଣ୍ଣ ହୋଇଯିବ। ଆଉ ଯଦି ତୁମେ ଏହାକୁ ପୁରା ଦିନ ଭାବିବ, 1 ଦିନ ପୁରା ଭାବିବ, ତୁମେ ଅଚଳ ହେଇଯିବ, ତୁମେ ଶୁଷ୍କ ହେଇଯିବ, ତୁମ ଶାରୀରିକ ଶକ୍ତି ଏବଂ ମାନସିକ ଶକ୍ତିକୁ ହରାଇ ବସିବ। ଆଉ ତୁମେ କିଛି କରିପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ତୁମେ ଏହି ମାନସିକ ଚାପକୁ ଆଉ ଚିନ୍ତାକୁ ଫୋପାଡ଼ି ନାହ, ଫିଙ୍ଗି ନାହ। ଆମେ ଆମ ଜୀବନରେ ବିଭିନ୍ନ ବିଷୟବସ୍ତୁକୁ ନେଇ ଚିନ୍ତା କରିଥାଉ। ଆମର କାମକୁ ନେଇ ଆମେ ଚିନ୍ତା କରିଥାଉ, ଆମର କ୍ୟାରିୟରକୁ ନେଇ ଆମେ ଚିନ୍ତା କରିଥାଉ, ଆମର ହେଲ୍ଥକୁ ନେଇ ଆମେ ଚିନ୍ତା କରିଥାଉ, ଆମର ଫାଇନାନ୍ସ ଆର୍ଥିକ ସ୍ଥିତିକୁ ନେଇ ଆମେ ଚିନ୍ତା କରିଥାଉ, ଆମର ସୁରକ୍ଷା ସେଫ୍ଟିକୁ ନେଇ ଆମେ ଚିନ୍ତା କରିଥାଉ, ଆମର ସମ୍ପର୍କକୁ ନେଇ ଆମେ ଚିନ୍ତା କରିଥାଉ। ଆଉ କେତେଜଣ ଅଛନ୍ତି ଲଭ୍ ଲାଇଫ୍, ପାୱାର, ରେପୁଟେସନକୁ ନେଇ ଚିନ୍ତା କରିଥାନ୍ତି। ଚିନ୍ତା, ଚିନ୍ତା, ଚିନ୍ତା ଦୁନିଆରେ ଆମେ ହଜି ଯାଇଥାଉ। ଆମେ ଚିନ୍ତା ଦୁନିଆରେ ବିକ୍ରି ହୋଇଯାଇଥାଉ। ଆଉ ଯୀଶୁ ଖ୍ରୀଷ୍ଟ ଏହିପରି ଲୋକମାନଙ୍କୁ ବିଶ୍ରାମ ଦେବା ପାଇଁ ଚାହାନ୍ତି, ଏହିପରି ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି, ଏହିପରି ଲୋକମାନଙ୍କୁ ସେ ଖୋଜନ୍ତି। ଯଦି ଆମେ ପଢ଼ିବା ମାଥ୍ୟୁ ଲିଖିତ ସୁସମାଚାର 11 ଅଧ୍ୟାୟ 28, ସେଠାରେ ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯୀଶୁଖ୍ରୀଷ୍ଟ ଚାହାନ୍ତି କି ଆମେ ସମସ୍ତେ ତାଙ୍କ ନିକଟକୁ ଯିବା। ଆମର ଯେତେ ସବୁ ଚିନ୍ତାର ଭାର ଅଛି ତାଙ୍କ ହସ୍ତରେ ସମର୍ପିତ କରିବା, ତାଙ୍କ ହସ୍ତରେ ଲଦି ଦେବା। ଆଉ ଯଦି ଆମେ ପଢ଼ିବା ଫିଲିପିଓ 4 ଅଧ୍ୟାୟ 6, ସେଠାରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମ ପ୍ରଭୁ ଏହି ପ୍ରକାର ପ୍ରଭୁ ଅଟନ୍ତି, ଯିଏକି ଆମ ମୁଣ୍ଡରେ କେତୋଟି କେଶ ଅଛି ଜାଣନ୍ତି, ଆମ ମୁଣ୍ଡରେ ଥିବା କେଶକୁ ସେ ଗଣନ୍ତି। ସେ ଆମର ଦୁଃଖ କଷ୍ଟ, ଯାହା ବି ବାଧା ଅଛି, ବିଘ୍ନ ଅଛି, ଯନ୍ତ୍ରଣା ଅଛି, ସବୁକିଛି ଜାଣିପାରନ୍ତି। ଆମେ କେଉଁ ଗତିପଥ ଦେଇ ଯାଉଛେ, ସବୁକିଛି ସେ ଜାଣିପାରନ୍ତି। ଆଉ ତେଣୁ ସେ କହନ୍ତି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 1ରେ, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଯେତେ ସବୁ ଚିନ୍ତାର ଭାର ଅଛି, ମାନସିକ ଚାପ ଅଛି, ବିଭିନ୍ନ ଉଦ୍ଦେଶ୍ୟକୁ ନେଇ, ବିଭିନ୍ନ କାର୍ଯ୍ୟକୁ ନେଇ, ସବୁକିଛି ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଲଦି ଦିଅନ୍ତୁ ଆଉ ଭରସା କରନ୍ତୁ କି ସବୁକିଛି ଠିକ୍ ହେଇଯିବ। କାରଣ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞା ହେଉଛି, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ଏହା ହେଉଛି ତାଙ୍କର ପ୍ରତିଶ୍ରୁତି। ଆସନ୍ତୁ ଆମେ ଭରସା କରିବା, ବିଶ୍ୱାସ କରିବା ଈଶ୍ୱରଙ୍କର ବାକ୍ୟକୁ, ଦେଖିବା ସବୁକିଛି ଠିକ୍ ହେଇଯିବ। ଆମର ମାନସିକ ଚାପକୁ, ଆମର ମାନସିକ ଚିନ୍ତାକୁ ସବୁକିଛି ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଲଦି ଦେବା। ସେ ସବୁକିଛି ସମ୍ଭାଳି ନେବେ, ସେ ସବୁକିଛି ଠିକ୍ କରିଦେବେ। ତେବେ ଆସନ୍ତୁ ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Thanks for watching. Like, Comments share, and subscribe.